ଜୟ ଜଗନ୍ନାଥ। ଗୟା ଜିଲ୍ଲା ବିହାରର ରାଜଧାନୀ ପାଟଣାଠାରୁ ପ୍ରାୟ 104 କିଲୋମିଟର ଦୂରରେ ଅବସ୍ଥିତ। ଧାର୍ମିକ ଦୃଷ୍ଟିକୋଣରୁ ଗୟା କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ବରଂ ଯେଉଁମାନେ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ମାନିତ ଜାଗା। ବୌଦ୍ଧ ଧର୍ମର ଅନୁଗାମୀମାନେ ଏହାକୁ ମହାତ୍ମା ବୁଦ୍ଧଙ୍କ ଜ୍ଞାନକ୍ଷେତ୍ର ବୋଲି ବିବେଚନା କରୁଥିବା ବେଳେ ହିନ୍ଦୁମାନେ ଗୟାକୁ ମୁକ୍ତି ଏବଂ ପରିତ୍ରାଣର ସ୍ଥାନ ବୋଲି ବିବେଚନା କରନ୍ତି। ସେଥିପାଇଁ ପ୍ରତିଦିନ ଦେଶର ବିଭିନ୍ନ ପ୍ରାନ୍ତରୁ ନୁହେଁ, ବରଂ ବିଦେଶରେ ରହୁଥିବା ହିନ୍ଦୁମାନେ ମଧ୍ୟ ନିଜ ପରିବାରର ମୃତ ବ୍ୟକ୍ତିଙ୍କର ଆତ୍ମା ଶାନ୍ତି ଏବଂ ପରିତ୍ରାଣର ଇଚ୍ଛା ସହିତ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାକୁ ଗୟାକୁ ଆସୁଥିବାର ଦେଖାଯାଏ। କିନ୍ତୁ ଆପଣ ଜାଣନ୍ତି କି, ରାକ୍ଷସ ଗୟାସୁର ହେତୁ ଗୟା ପରିତ୍ରାଣର ସ୍ଥାନ ପାଇଛି? ଆଜି ଆମେ ଆପଣଙ୍କୁ ଗୟାସୁର ସମ୍ବନ୍ଧୀୟ ପୁରାଣ କାହାଣୀ କହିବାକୁ ଯାଉଛୁ। ପୁରାଣଙ୍କ ଅନୁଯାୟୀ ଗୟାରେ ଗୟାସୁର ନାମକ ଏକ ରାକ୍ଷସ ଥିଲା। ଗୟାସୁର ତାର ତପସ୍ୟା ହେତୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଯେ ତାଙ୍କୁ ଯିଏ ଦେଖେ ବା ତାଙ୍କୁ ସ୍ପର୍ଶ କରେ, ସେ ୟମଲୋକ ଯିବାକୁ ପଡ଼ିବ ନାହିଁ। ଏପରି ବ୍ୟକ୍ତି ସିଧାସଳଖ ବିଷ୍ଣୁ ଲୋକକୁ ଯିବେ ବୋଲି ସେ ବରଦାନ ପାଇଥିଲେ। ଏହି ଅଭିବୃଦ୍ଧି ହେତୁ ୟମଲୋକ ନିର୍ଜନ ହେବାକୁ ଲାଗିଲା। ଏଥିରେ ବ୍ୟଥିତ ହୋଇ ଯେତେବେଳେ ୟମରାଜ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ କହିଥିଲେ ଯେ ଗୟାସୁର ହେତୁ ପାପୀମାନେ ମଧ୍ୟ ସ୍ୱର୍ଗକୁ ଯିବା ଆରମ୍ଭ କରିଦେଇଛନ୍ତି, ତେଣୁ ଏହାର ସମାଧାନ ଦେଖିବାକୁ ପଡ଼ିବ। ଯମରାଜଙ୍କର ଅବସ୍ଥା ବୁଝି ବ୍ରହ୍ମା ଗୟାସୁରଙ୍କୁ କହିଥିଲେ ଯେ ତୁମେ ସବୁଠାରୁ ଶୁଦ୍ଧ, ତେଣୁ ଦେବତାମାନେ ଚାହାନ୍ତି ସେ ତୁମ ପିଠିରେ ଯଜ୍ଞ କରିବା ପାଇଁ। ଗୟାସୁର ଏଥିପାଇଁ ରାଜି ହୋଇଯାଇଥିଲେ। ଗୟାସୁରର ପିଠିରେ ସମସ୍ତ ଦେବତା ସହିତ ଗଦାଧାରୀ ବିଷ୍ଣୁ ମଧ୍ୟ ଧରି ସ୍ଥିର ହୋଇଗଲେ। ଗୟାସୁରର ଶରୀରକୁ ସ୍ଥିର ରଖିବା ପାଇଁ ପିଠି ତଳେ ଏକ ବଡ଼ର ପଥର ରଖାଯାଇଥିଲା। ଏହି ପଥରକୁ ଆଜି ପ୍ରେତଶିଳା ମଧ୍ୟ କୁହାଯାଏ। ଗୟାସୁରର ଏହି ଉତ୍ସର୍ଗକୃତ ହେତୁ ଭଗବାନ ବିଷ୍ଣୁ ଏକ ବରଦାନ ପ୍ରଦାନ କରିଥିଲେ ଯେ ଏହି ସ୍ଥାନ ଯେଉଁଠାରେ ଯଜ୍ଞ ତୁମ ପିଠିରେ କରାଯାଇଥିଲା, ତାହା ଗୟା ଭାବରେ ଜଣାଶୁଣା ହେବ। ଏଠାରେ ଯିଏ ପିଣ୍ଡଦାନ ଏବଂ ଶ୍ରାଦ୍ଧ କରିବ, ସେ ପୁଣ୍ୟ ପାଇବ ଏବଂ ଯିଏ ପିଣ୍ଡଦାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ। ଏଠାକୁ